ମୋର ପ୍ରିୟ ଯାଜକ, ସେବା ଭଗ୍ନୀ, ସେବା ଭ୍ରାତା ଓ ଭାଇ ଓ ଭଉଣୀମାନେ, ମୁଁ ଏଇ 2020 ସାଲର ପୁଣ୍ୟ ଶୁକ୍ରବାର ଯୀଶୁଙ୍କୁ ସମର୍ପଣ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଅଛି, ଶୁଭେଚ୍ଛା ଓ ଶୁଭକାମନା ଦେଉଅଛି। ଦୁଇହଜାର କୋଡ଼ିଏ ସାଲର ପୁଣ୍ୟ ଶୁକ୍ରବାରର ସମାରୋହ ବିଗତ ବର୍ଷମାନଙ୍କ ଠାରୁ ଅନେକ ଅନେକ ପ୍ରକାରେ ଏହି ବର୍ଷ ଆମେ ପୁରୁଷ ପଥ ଗହଳିର ସହିତ ଯାଉନାହୁଁ। ଏହି ବର୍ଷ ଆମେ କୃଷର ଆରାଧନା ଆମରି ଭାଇ ଭଉଣୀ ଭଉଣୀମାନଙ୍କ ସହିତ କରିପାରୁନାହୁଁ, କିନ୍ତୁ ଏଇ ଶୁଭ ବେଳାରେ ଆମେ ନିଜ ପରିବାରରେ, ଆମେ ନିଜ ବ୍ୟକ୍ତିଗତ ଜୀବନରେ ସେଇ ଯୀଶୁଙ୍କ ସଙ୍ଗେ କାଲବାରୀ ପାହାଡ଼କୁ ଯିବା, ତାଙ୍କ ସହିତ ତାଙ୍କ କୃଷ କହିବା ଘଟଣାରେ ସହଭାଗୀ ହେବା, ନିଜେ ଦେଖିବା, ନିଜେ ହୃଦୟଙ୍ଗମ କରିବା କି ପ୍ରକାରେ ଯୀଶୁ ଆମ ପାଇଁ ଏଇ ସବୁକୁ ସହିଲେ, ଆଉ କି ପ୍ରକାରେ ଯୀଶୁ କୃଷ ଉପରେ ମରିଗଲେ, କି ପ୍ରକାରେ ଯୀଶୁ ନିଜକୁ ସମର୍ପଣ କଲେ ସ୍ୱର୍ଗୀୟ ପିତାଙ୍କ ପବିତ୍ର ହସ୍ତରେ। ଆଜି ଏହି ପୁଣ୍ୟ ଶୁକ୍ରବାରର ମହତ୍ଵ ହେଲା ସମ୍ପୂର୍ଣ୍ଣ ସମର୍ପଣ। ଯୀଶୁ ମାତୃ ଲିଖିତ ପୁଣ୍ୟ ସୁସମାଚାର ଅଧ୍ୟାୟ 27:50 ପଦରେ କହୁଅଛନ୍ତି, ହେ ସ୍ୱର୍ଗୀୟ ପିତା, ମୁଁ ତୁମରି ହସ୍ତରେ ମୋର ସବୁକିଛି ସମର୍ପଣ କରୁଅଛି। ହେ ସ୍ୱର୍ଗୀୟ ପିତା, ମୁଁ ତୁମରି ହସ୍ତରେ ମୋର ସବୁକିଛି ସମର୍ପଣ କରୁଅଛି। ଭାଇମାନେ, ଏଇ ପୁଣ୍ୟ ଶୁକ୍ରବାରରେ ଆସନ୍ତୁ ଏଇ ପବିତ୍ର ବାକ୍ୟକୁ ଆମେ ନିଜର କରିବା, ସମସ୍ତଙ୍କର ଆବାଜ ହେଉ, ହେ ସ୍ୱର୍ଗୀୟ ପିତା, ମୁଁ ମୋରି ଜୀବନ, ବ୍ୟକ୍ତିଗତ ଜୀବନ, ମୋର ପାରିବାରିକ ଜୀବନ, ମୋର ମଣ୍ଡଳୀର ଜୀବନ, ମୋର ଧର୍ମାଞ୍ଚଳର ଜୀବନ ସବୁକିଛି ସମର୍ପଣ କରୁଅଛି। ଏଇ ଆବାଜ ଖୋଲା ହୃଦୟରେ, ହୃଦୟର ଗଭୀରତାରୁ ଆସୁ, ବିଶ୍ୱାସର ସହିତ ଆସୁ, ଆଉ ଆମେ ନିଶ୍ଚୟ ସବୁକିଛିକୁ ସମର୍ପଣ କରିବା। ଆଉ ପ୍ରଭୁ, ଯେ ଆମ ସମସ୍ତଙ୍କ ପାଇଁ ମରିଗଲେ ଆମକୁ କେବେ ବି ଛାଡ଼ିବେ ନାହିଁ, ଆମକୁ ନିଶ୍ଚୟ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ, କାରଣ ସେହି ପ୍ରଭୁ ତ କହୁଅଛନ୍ତି, ମାଗ, ଖୋଜ, କବାଟରେ ଆବାଜ କର, ସବୁକିଛି ହେବ। କ'ଣ ସେ ପ୍ରଭୁ ଆମକୁ ଛାଡ଼ିଦେବେ କି? ସେହି ପ୍ରଭୁ ତ ସମ୍ପୂର୍ଣ୍ଣ ଜୀବନ ଆମକୁ ଦେବା ପାଇଁ ସବୁକିଛି କରିଅଛନ୍ତି, ସବୁକିଛି କରିଅଛନ୍ତି, ସବୁକିଛି ଦେଇଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସନ୍ଦେହ କରିବା ନାହିଁ। ଏଇ ଦୁନିଆର ଏଇ ଭୟାନକ ପରିସ୍ଥିତିରେ, ଯେଉଁଠାରେ ଆମେ ସମସ୍ତେ ବିଚଳିତ, ଯେଉଁଠାରେ ଆମେ ସମସ୍ତେ ହଇରାଣ, ଯେଉଁଠାରେ ଆମେ କୌଣସି ପ୍ରକାରର ଭବିଷ୍ୟତକୁ ଆମେ ଜାଣିପାରୁନାହୁଁ, ଏଇ ପରିସ୍ଥିତିରେ ଗୋଟିଏ ମାତ୍ର ପଥ ଅଛି, ସେଟା ହେଲା କୃଷର ପଥ, ବିଶ୍ୱାସର ପଥ ହେଲା ସେଟା, ଆଶାର ପଥ ହେଲା ସେଟା, କାରଣ କୃଷର ପଥ ଆମମାନଙ୍କୁ ନେଇଯାଏ ପୁନରୁତ୍ଥାନକୁ, ସମ୍ପୂର୍ଣ୍ଣ ଜୀବନକୁ, କାରଣ ତାହା ତ ଯୀଶୁ ନିଜେ ଆମ ସମସ୍ତଙ୍କୁ ଦେଇଅଛନ୍ତି। ଆଜି କ'ଣ ଆମେ ସାରା ପୃଥିବୀକୁ, ଆଜି କ'ଣ ଆମେ ଆମର ନିଜର ପରିବାରକୁ, ଆଜି କ'ଣ ଆମେ ନିଜେ ନିଜର ବ୍ୟକ୍ତିଗତ ଜୀବନକୁ ସେଇ ପ୍ରଭୁଙ୍କୁ ସମର୍ପଣ କରି କହିବା କି, ପ୍ରଭୁ ମୋତେ ମଧ୍ୟ ନିଜ ସାଙ୍ଗେ ନେଇଯାଅ, ଆଉ ମୋତେ ମଧ୍ୟ ସମ୍ପୂର୍ଣ୍ଣ ଜୀବନ ଦିଅ, ଯାହା ଦେବାକୁ ତୁମେ ଆସିଲ, ଯାହା ଦେବାକୁ ତୁମେ ସବୁକିଛି କଲ। ଅତି ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ କୌଣସି ପ୍ରକାରେ କୁଣ୍ଠାବୋଧ କରନ୍ତି ନାହିଁ, କରିବେ ନାହିଁ, ଆଉ କରିନାହାନ୍ତି, କିନ୍ତୁ ଦରକାର ଅଛି ବିଶ୍ୱାସ, ଆମର ପ୍ରତ୍ୟେକଙ୍କର ବିଶ୍ୱାସ, ଆଉ ସେଇ ବିଶ୍ୱାସର ସହିତ ଆମେ ଆର୍ଚ୍ଚ ଡାଇସିସ୍ରେ ଚେନ୍ ପ୍ରାର୍ଥନା କରିବାକୁ ଧାର୍ଯ୍ୟ କରିଅଛୁ। ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ଧର୍ମାଞ୍ଚଳରେ ସେଇ ଚେନ୍ ପ୍ରାର୍ଥନା ନିଜର ସମୟ ଅନୁସାରେ ହେଉ, ସେତିକି ମାତ୍ର ନୁହେଁ, ଆଉ ଆମରି ଏହି ପ୍ରଭୁଙ୍କର ଉପସ୍ଥିତି, ଦିବ୍ୟ ପ୍ରସାଦର ଉପାସନା ଓ ଆରାଧନା ମଧ୍ୟ ହେଉ। ଆମମାନେ ହୃଦୟର ସହିତ, ବିଶ୍ୱାସର ସହିତ, ଦୃଢ଼ତାର ସହିତ ପ୍ରଭୁଙ୍କୁ ମାଗିବା,
हे प्रभु आमको यही कबल रु रक्षा कर, यही भयानक परिस्थिति रक्षा कर, आम परिवार को रक्षा कर, आम राज्य को रक्षा कर, आम देश को रक्षा कर। जीशु जेते बेले कुश बही बही कालवारी पहाड़ को जाऊ तो जड़े मात्र साहय कला केवल जड़े किंतु आम को बर्तमान साय को सब अनेक मान प्रस्तुत अच्छा सरकार प्रस्तुत अच्छी नाना प्रकार आउ विभिन्न अनुष्ठान मान सरकारी और बेसरकारी अनुष्ठान मान आम को साय को प्रस्तुत अच्छा से मात्र नुहे भाई भाई मैंने आम जो मानी संभव कौन आम मैंने किसी प्रकार साय सहायता दे पार कि अनेक थर आम अनेक मानी साय पाई परिस्थिति रे कौन आम मैंने कि साजपर कि कौन सी प्रकार कुंठाबोध नक आगे आसवा निश्चय साय प्रभु यही साय निश्चय आशीर्वाद करे से आम ताक दुई गुण से फेर देवे विश्वास सहित कारण जे विश्वास सहित जहाँ किसी कै सबकि पूर्ण हुए। अति प्रिय भाई भाई मैंने पुण्य शुक्रवार समस्त आशीर्वाद समय हो आशीर्वाद बेला हो प्रार्थनार बेला हो आराधनार बेला हो ईश्वर शक्ति और आशीर्वाद पाइबार बेला हो आमरी अति प्रिय माँ मेरी जे कृषपथर जीशुं संगे रही नीरवर सहित प्रार्थनार सहित से आज यही परिस्थिति रे आम समस्त सहित अच्छा आ रही प्रार्थनार सहित से मानक साय करूँगी एकमात्र पुत्र जीशुं ठारे सबु हारी गुहारी को प्रस्तुत करूँगी चलत आम विश्वास सहित आगे जावा प्रार्थना करवा निज को समर्पण करवा निज पर समर्पण करवा प्रभुंर आशीर्वाद हो पुण्य शुक्रवार समस्त आशीर्वाद बेला हो समस्त को जय जीशु राजा जीशुंर जय हेऊ।